ଗୋଟିଏ ଜଙ୍ଗଲରେ ଗୋଟିଏ ମା କାଉ ତାର 3 ଛୁଆଙ୍କ ସାଥିରେ ରହୁଥିଲା। ଜଙ୍ଗଲରୁ ଖାଦ୍ୟ ଆଣି ଛୁଆମାନଙ୍କୁ ଖାଇବାକୁ ଦିଏ। ଏମିତି ଭାବରେ ତାର 3 ଛୁଆଙ୍କ ସହ ହସଖୁସିରେ ସଂସାର ଚାଲିଥାଏ। ଦିନେ କାଉର 3 ଛୁଆ ମାଆକୁ ନିଜ ପିତାଙ୍କ ବିଷୟରେ ପଚାରି ବସିଲେ। ମା କହିଲେ, ମୁଁ ଆଣିଥିବା ଖାଦ୍ୟ ଆଗ ଖାଇସାର, ତାପରେ କଥା ହେବା। ହେଲେ ପିଲାମାନେ ନଛୋଡ଼ ବନ୍ଧା। ବାପା କାଉ ବିଷୟରେ ଛୁଆମାନଙ୍କର ଜାଣିବାର ଆଗ୍ରହ ଦେଖି ମା କାଉ କହିଲା, ହଉ ଶୁଣ। ଜଙ୍ଗଲରେ ରହୁଥିବା ଅନେକ କାଉ ମଧ୍ୟରୁ ତୁମ ବାପାଙ୍କର ସ୍ୱତନ୍ତ୍ର ଗୁଣ ରହିଥିଲା। ସେଇଟା ଥିଲା ତାଙ୍କର ସମସ୍ତଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର। ମା କଥା ଛୁଆମାନେ ମନ ଦେଇ ଶୁଣୁଥାନ୍ତି। ସାନ କାଉ ଛୁଆ କହିଲା, କ'ଣ ଶତ୍ରୁମାନଙ୍କ ସହ ଆମେ ଭଲ ବ୍ୟବହାର କରିବା? ମା କାଉ କହିଲା, ନିଶ୍ଚୟ। ଶତ୍ରୁ ହେଉ କି ମିତ୍ର, ସମସ୍ତଙ୍କ ସହ ଭଲ ବ୍ୟବହାର କରିବ, ଯେମିତି ତୁମ ବାପା ସମସ୍ତଙ୍କ ସହ ଭଲ ବ୍ୟବହାର କରୁଥିଲେ। ତୁମେ ସବୁ ତାଙ୍କରି ଛୁଆ ହିସାବରେ ତାଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ତାପରେ ପୁଣି ମା କାଉ ବାପା କାଉର କାହାଣୀ କହିଲା। ଥରେ ଏହି ଅଞ୍ଚଳରେ ଭୀଷଣ ଝଡ଼ ବର୍ଷା ହେଲା। ସମସ୍ତ ପକ୍ଷୀ ନିଜ ବସା ଛାଡ଼ି ଜୀବନ ବିକଳରେ ପାଖ ମନ୍ଦିର ମସଜିଦ ଭଳି ସୁରକ୍ଷିତ ସ୍ଥାନକୁ ଚାଲିଗଲେ। ତୁମ ବାପା ମୋତେ ସେମାନଙ୍କ ସହ ଯିବାକୁ କହିଲେ, ହେଲେ ସେ ନିଜେ ମୋର ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ବସାରେ ଅଣ୍ଡା ଉପରେ ବସି ରହିଲେ। ତାଙ୍କର ବିଶ୍ୱସ୍ତ ବନ୍ଧୁ ଥିଲା ଇଗଲ ପକ୍ଷୀ। ସେ ତୁମ ବାପାଙ୍କୁ ବିଭିନ୍ନ ଧର୍ମାନୁଷ୍ଠାନରେ ଖୋଜି ଖୋଜି ଥକିଗଲେ। ଶେଷରେ ସେଇ ବସା ପାଖକୁ ଆସିଲା। ସେତେବେଳେ ତୁମ ବାପା ଝଡ଼ ବର୍ଷା ମାଡ଼ ସହି ସହି ଥକି ପଡ଼ିଥାନ୍ତି। ଛୁଆମାନେ ଦୁଃଖରେ କହିଲେ, କହ ମା, ତାପରେ କ'ଣ ହେଲା? ମା କାଉ କହିଲା, ଇଗଲ ତୁମ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିଲା। ହେଲେ ତୁମ ବାପା ତା ସାଥିରେ ଯିବାକୁ ରାଜି ହେଲେ ନାହିଁ। ତୁମ ବାପା ସେଇ 3ଟି ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ସେ ଜଡ଼ର ଇଗଲକୁ ଅନୁରୋଧ କଲେ। ବଡ଼ ଛୁଆଟି ବ୍ୟସ୍ତ ହୋଇ କହିଲା, ମା, ତାପରେ ବାପା କୁଆଡ଼େ ଗଲେ? ସାନ ଛୁଆଟି ଆଖି ବଲ ବଲ କରି ତା ମାଆକୁ ସେମିତି ଚାହିଁ ରହିଥାଏ। ସମସ୍ତେ ପଚାରି ବସିଲେ, ମା, ସେ ଅଣ୍ଡା ସବୁ କ'ଣ ହେଲା? ମା ଆଖିରୁ ଲୁହ ଝରଝର ହୋଇ ଝରି ପଡ଼ୁଥିଲା। ଛୁଆମାନେ ସେମାନଙ୍କର କୁନି କୁନି ପରରେ ମା ଆଖିର ଲୁହ ପୋଛିବାକୁ ଚେଷ୍ଟା କରୁଥିଲେ। ମା କହିଲା, ଇଗଲ ସାମ୍ନାରେ ତୁମ ବାପା ଅଣ୍ଡାକୁ ସୁରକ୍ଷା ଦେଉ ଦେଉ ଆରପାରିକୁ ଚାଲିଗଲେ। ଆଉ ଇଗଲ ଅଣ୍ଡା ସବୁ ତା ପଞ୍ଝାରେ ଧରି ଆକାଶକୁ ଉଡ଼ିଗଲା। ସାନ ଛୁଆ ପଚାରିଲା, କେତେ ଉପରକୁ ଉଡ଼ିଗଲା ମା? ମା କହିଲା, ଏମିତି ଏକ ଆକାଶ ଯେଉଁଠି ଝଡ଼ ବର୍ଷା କି ବାତ୍ୟାର ଭୟ ନଥାଏ। ସେଇଟି ହେଉଛି ମେଘମାଳା ଉପରର ଆକାଶ। ସେତିକି ଉପରକୁ କେବଳ ଇଗଲମାନେ ହିଁ ଉଡ଼ିପାରନ୍ତି। ପରବର୍ତ୍ତୀ ସମୟରେ ସେ ଅଣ୍ଡାରୁ ତୁମେମାନେ ସୃଷ୍ଟି ହେଲ। ମା କାଉ ତା ଛୁଆମାନଙ୍କୁ ଆଦରରେ ଖୋଇ ଦେଉ ଦେଉ କହୁଥାଏ, ସାଧାରଣତଃ ଇଗଲମାନେ ଅନ୍ୟ ପକ୍ଷୀମାନଙ୍କର ଶତ୍ରୁ ହୋଇଥାନ୍ତି, କିନ୍ତୁ ଭଲ ବ୍ୟବହାର ପାଇ ସେମାନେ ମିତ୍ର ପାଲଟି ଯାଆନ୍ତି। ଏମିତି ଏକ ଝଡ଼ର ଇଗଲ ଯୋଗୁଁ ମୋ ସୁନାର ସଂସାରରେ ଖୁସି କେଡ଼ି ଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିହାତି କରିବେ।